ଆଜ୍ଞା ବିଜୟ ନାୟକଙ୍କ ପାଖକୁ ମୁଁ ଆଜ୍ଞା 8-9 ମାସ ଭିତରେ ବୋଧେ 50 ଥର ଯାଇଛି ଆମ କରଞ୍ଜ, ମୋ ଘର ଆଜ୍ଞା କରଞ୍ଜ। ମୁଁ ପଞ୍ଚାୟତ ଅଫିସ ଯାଇଛି ଇନ୍ଦିରା ଆବାସ ବାବଦରେ, ଆଉ ଏମିତି କିଛି ଡାଟା କଲେକ୍ସନ ବାବଦରେ ସାର୍ଙ୍କ ସହିତ ପାଖକୁ ଯାଇଛି। ଯେତେବେଳେ ବି ଯାଏ ଆଜ୍ଞା ବିଜୟ ନାୟକଙ୍କୁ ଆମ ପଞ୍ଚାୟତ ଅଫିସ ବନ୍ଦ। ଅଚାନକ ଆଜ୍ଞା ଦିନେ ବ୍ଲକ ଆଗରେ ଭେଟ ହେଲେ, କ'ଣ ଆଜ୍ଞା ଆପଣ ପଞ୍ଚାୟତ ଅଫିସ ଯାଉନାହାନ୍ତି? ନା, ମୋର ମନ୍ତ୍ରୀ ଅଛନ୍ତି, ଆମର ଟୁଟୁ ଭାଇ ଅଛନ୍ତି। କିଏ ଗୋଟେ ଆଜ୍ଞା ଟୁଟୁ ଭାଇ, କିଏ ଆଜ୍ଞା ତାଙ୍କର ଗୋଟେ କିଏ ଅଛନ୍ତି ମୁରବୀ, ଟୁଟୁ ଭାଇ ଅଛନ୍ତି, ଆଉ ଅତନୁ ଭାଇ କିଏ ଜଣେ ଅଛନ୍ତି ଏମିତି। କାହିଁ ପଞ୍ଚାୟତ ଅଫିସ ଯିବି? ମୁଁ କହିଲି ହଉ ଆଜ୍ଞା ନମସ୍କାର, ଆଜ୍ଞା ଆପଣଙ୍କର ପଞ୍ଚାୟତ ଅଫିସ ଯିବା ଦରକାର। ମୋର ବି ଘର ଆଜ୍ଞା କରଞ୍ଜ ପଞ୍ଚାୟତରେ। ମୁଁ ଆଜ୍ଞା ଇନ୍ଦିରା ଆବାସ ବାବଦରେ, ଆମର ହରିଜନ ବସ୍ତିରେ ଇନ୍ଦିରା ଆବାସ ହେଉନଥିଲା, ମୁଁ ସେଇ ବାବଦରେ ଯାଇଥିଲି ଭେଟିବା ପାଇଁ ଅନେକ ଥର ଯାଇଛି, କିନ୍ତୁ କେବେ ବି ଆଜ୍ଞା ଆମର ପ୍ରିୟ ବିଜୟ ନାୟକ ସାର୍ଙ୍କୁ ଆମ ପଞ୍ଚାୟତ ଅଫିସରେ ଭେଟିବାର ମୁଁ କେବେ ପାଇନି ସୁଯୋଗ। ଅଚାନକ ଥରେ ବ୍ଲକରେ ଭେଟ ହେଲେ ମୁଁ ପଚାରିଲି ଆଜ୍ଞା ଆପଣ ପଞ୍ଚାୟତ ଅଫିସ ଯାଉନାହାନ୍ତି ଆମ କରଞ୍ଜ ପଞ୍ଚାୟତକୁ, ସେଠି ଲୋକ ଘର ପାଉନାହାନ୍ତି, ରାସ୍ତାଘାଟରେ ହିଁ ସମସ୍ୟା। ନା ନାଇଁ ନାଇଁ ମୁଁ ଯିବିନି, ମୋର ଟୁଟୁ ଭାଇ ଅଛନ୍ତି, ଅତନୁ ଭାଇ ଅଛନ୍ତି। ଆଜ୍ଞା ଆମେ ବି ଜାଣିପାରୁନୁ ଟୁଟୁ ଭାଇ ଅତନୁ ଭାଇ କିଏ ସେ, ଏବଂ ତାଙ୍କ ସରକାରୀ ଚାକିରି ପଚାରି ଏ ଟୁଟୁ ଭାଇ ଅତନୁ ଭାଇଙ୍କର କ'ଣ ପ୍ରସଦ ପଟ ହାତ, ଆଜ୍ଞା ଆମେ ବି ଜାଣିପାରୁନୁ। ତାପରେ ଆଜ୍ଞା ମୋଟାମୋଟି ଆଜ୍ଞା ଗଣମାଧ୍ୟମ ଆଗରେ ମୁଁ ଆଜ୍ଞା ଅନୁରୋଧ କରୁଛି, ସେ ଯେଉଁ ଗୋଟେ ବର୍ଷ ଆଜ୍ଞା ରହିଲେ କରଞ୍ଜ ପଞ୍ଚାୟତରେ, ଆଜ୍ଞା କୋଟି ଟଙ୍କାର ଦୁର୍ନୀତିରେ ଆଜ୍ଞା ସେ ସମ୍ପୃକ୍ତ। ଆମର ଆଜ୍ଞା ହରିଶ୍ଚନ୍ଦ୍ର ଯୋଜନାଠୁ ଆରମ୍ଭ କରିକିରି ବହୁତ ସ୍କିମ୍ରେ ଆଜ୍ଞା ଅଛି, ମୁଁ ଆଜ୍ଞା ଆଠିଆରେ ମଗେଇକି ରଖିଛି ଆଜ୍ଞା, ସାଧା କାଗଜରେ ସେ ଦିଅନ୍ତି ରିପ୍ଲାଏ। ବିଜୟ ନାୟକଙ୍କୁ କାହିଁକି କରଞ୍ଜ ପଞ୍ଚାୟତ ଦୁର୍ନୀତି ପରିସରଭୁକ୍ତ କରାଯାଉ ନାହିଁ? ବିଜୟ ନାୟକଙ୍କୁ ବି ତଦନ୍ତ ପରିସରଭୁକ୍ତ କରାଯାଉ। କରଞ୍ଜ ପଞ୍ଚାୟତର 8-7 କୋଟି ଟଙ୍କାର ଯେଉଁ ଦୁର୍ନୀତି ହୋଇଛି, ସେ 7 କୋଟି ଟଙ୍କାର ଦୁର୍ନୀତି ଭିତରୁ ଏ ବିଜୟ ନାୟକ ସାର୍ କେତେ ଟଙ୍କା ଖାଇଛନ୍ତି, ଆକୁ ବି ଆଜ୍ଞା ମୁଁ ଗଣମାଧ୍ୟମ ଆଗରେ ଅନୁରୋଧ କରୁଛି, ଆପଣ ବିଜୟ ନାୟକ ସାର୍ଙ୍କୁ ତଦନ୍ତ ପରିସରଭୁକ୍ତକୁ ଆଣନ୍ତୁ। ଏବଂ ତେରଗାଁ ପଞ୍ଚାୟତରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଛି, ପ୍ରଶାସନ ତା'ର ସ୍ୱଚ୍ଛ ଶାସନ ଦେଖାଇଛି, ସେହିଭଳି ସ୍ୱଚ୍ଛ ଶାସନ କରଞ୍ଜ ପଞ୍ଚାୟତରେ ବି ଦେଖାଉ। ଗଣମାଧ୍ୟମକୁ ମୁଁ ଆଜ୍ଞା ଆପଣଙ୍କ ଦ୍ୱାରା ଅନୁରୋଧ କରୁଛି।